ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ଠକେଇ ଦିନକୁ ଦିନ ବଢ଼ି ଚାଲିଛି। ରେଳବାଇ ସେମିତି ଯେକୌଣସି ଜବ୍ ହେଉ, ଆପଣଙ୍କର ଜବ୍ ଗୁଡ଼ାକରେ ଆପଣଙ୍କୁ ଜବ୍ ଦେବାକୁ କହି, ଚାକିରି ଦେବାକୁ କହି ଆପଣଙ୍କୁ ଆପଣ ଠକେଇର ଶିକାର ହୋଇପାରନ୍ତି। ତେଣୁକରି ରେଳବାଇ ବିଭାଗରେ ସେମିତି ରେଳବାଇରେ ଚାକିରି ଦେବାକୁ କହି କେମିତି ଜଣେ ମାନେ 7.5 ଲକ୍ଷ ଟଙ୍କା ଠକେଇ କରିକି ନେଇଯାଇଛି, ସେଇ ସମ୍ପର୍କରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ମାନେ ପେପରରେ ଦେଇଥିଲା। ଦେଖନ୍ତୁ, ଏଇଟା ଘଟିଛି ବ୍ରହ୍ମପୁରରେ। ବ୍ରହ୍ମପୁରରେ କ'ଣ ହେଇଛି ନା ରେଳବାଇ ଗ୍ରୁପ୍ ସି ରେଳବାଇ ଚାକିରି ନାଁରେ 7.5 ଲକ୍ଷ ଟଙ୍କା ଠକେଇ। ତାହେଲେ ଆପଣମାନେ ବି ଯଦି କୌଣସି ଚାକିରି ପାଇଁ ଯଦି କାହାକୁ ମାନେ ପଇସା ପତ୍ର ଦେଉଥାନ୍ତି, ତାହେଲେ ଦିଅନ୍ତୁ ନାହିଁ, କାରଣ ଆପଣ ବି ଠକେଇର ଶିକାର ହେଇପାରନ୍ତି। ତାହେଲେ ପଛେ ଆପଣ କାନ୍ଦୁଥିବେ, କିଛି ଲାଭ ହେବ ନାହିଁ। ତେଣୁକରି ପଇସା କାହାକୁ ଟଙ୍କାଟେ ମଧ୍ୟ ଦିଅନ୍ତୁ ନାହିଁ। ରେଳବାଇରେ ଗ୍ରୁପ୍ ସି ଚାକିରି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ ଜାଲ ଅପରେଟର ଦେଇ ଜାଲ ଅଫର୍ ଲେଟର୍ ଦେଇ ଜଣେ ଯୁବକଙ୍କ ଠାରୁ 7.5 ଲକ୍ଷ ଟଙ୍କା ଠକେଇ ହୋଇଛି। ଏହି ମାମଲାରେ ଆଜି ବ୍ରହ୍ମପୁର ଟାଉନ୍ ପୁଲିସ ଜଣେ ଯୁବତୀଙ୍କୁ ଗିରଫ କରିଛି। ଯୁବତୀ ଗିରଫ ଜାଲ ନିଯୁକ୍ତି, ତାହେଲେ ସେ ଜାଲ ନିଯୁକ୍ତି ପତ୍ର ଦେଇଥିଲେ ଆଉ ବ୍ୟାଙ୍କ ଖାତା ତାଙ୍କର ମଧ୍ୟ ଜବତ ହେଇଛି ଆଉ ଯୁବତୀ ଜଣକ ଗିରଫ ହୋଇଛନ୍ତି। ଗିରଫ ଯୁବତୀ ହେଲେ ଜେ ଏମ୍ ଏସ୍ ପ୍ରଭା। ତାଙ୍କର ବୟସ 28 ବର୍ଷ। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଝିମାଣି ଗ୍ରାମରେ। ସେ ବ୍ରହ୍ମପୁର ଶରଧାବାଲି ଦ୍ୱିତୀୟ ସେକେଣ୍ଡ ଗଳିରେ ରହୁଥିଲେ। ତାଙ୍କଠାରୁ ତିନିଟି ଡାଏରୀ, ଗୋଟିଏ ବ୍ୟାଙ୍କ ଜମା ଖାତା, ଗୋଟିଏ ଆଇଫୋନ୍, ଆଧାର କାର୍ଡ଼ ଓ ସ୍କୁଟି ଆଦି ପୁଲିସ ଜବତ କରିଛି। ତାହେଲେ ରେଳବାଇ ବିଭାଗରେ ସେ କହିଥିଲେ ଚାକିରି ଦେବି କହିକି ଏସବୁ ଠକେଇ ହେଇଛି 7.5 ଲକ୍ଷ ଟଙ୍କା। କେତେ ବଡ଼ ଠକେଇ ହେଇଛି, ଆପଣମାନେ ଅନୁମାନ କରିପାରୁଥିବେ। ଏ ନେଇ ଥାନାରେ କେସ୍ ନମ୍ବର 6/2023ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପ୍ରଭାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତାହେଲେ ତାଙ୍କୁ କୋର୍ଟ ଚାଲାଣ କରିଦିଆଯାଇଛି, ଯିଏ ଠକେଇ କରିଥିଲେ ପ୍ରଭା। ସୂଚନା ମୁତାବକ, ସରଡ଼ା ଥାନା ଗୋବିନ୍ଦପୁର ଅଞ୍ଚଳର ଏସ୍ ହିତେଶ ପାତ୍ର, ବୟସ 25 ନାମକ ଜଣେ ଯୁବକ ଚାକିରି ଅନ୍ୱେଷଣରେ ଥିଲେ। ଆପଣମାନେ ଯେମିତି ଅଛନ୍ତି ଚାକିରି ଅନ୍ୱେଷଣରେ, ସେମିତି ସେ ଚାକିରି ଅନ୍ୱେଷଣରେ ମଧ୍ୟ ଥିଲେ ଏବଂ ସେ ପଇସା ଦେଇ ଦେଇଥିଲେ। ନିଯୁକ୍ତି ସେ କରିଦେବାକୁ କହିଲା ବେଳକୁ ସେ ପଇସା ଦେଇ ଦେଇଥିଲେ, ଯାହାକି ସେ ଠକାମିର ଶିକାର ହେଇଥିଲେ। ତେଣୁକରି ଆପଣମାନେ କାହାକୁ ଟଙ୍କାଟେ ମଧ୍ୟ ପଇସା ଦିଅନ୍ତୁ ନାହିଁ। ନିଯୁକ୍ତି କରିଦେବି, ଏସବୁ କରିଦେବି, ଏମିତି ସବୁ କହିକି ନେବେ, ଠକାମି କରିବେ। ତେଣୁ ଠକାମିରେ ଆପଣ ଶିକାର ହେଇ ପଛେ କାନ୍ଦୁଥିବେ ନହେଲେ। ହିତେଶ ନିଜର ଜଣେ ସାଙ୍ଗ କୀର୍ତ୍ତିଙ୍କ ମାଧ୍ୟମରେ ପ୍ରଭାଙ୍କ ନିକଟରେ ପହଞ୍ଚିଥିଲେ। କାର୍ତ୍ତିଙ୍କ ମାଧ୍ୟମରେ ସେ ପହଞ୍ଚିଥିଲେ ହିତେଶ। ଗ୍ରୁପ୍ ସି ଚାକିରି ପାଇଁ 11 ଲକ୍ଷ ଟଙ୍କା ଲାଗିବ ବୋଲି ପ୍ରଭା କହିବା ସହ ପ୍ରଥମେ 2.5 ଲକ୍ଷ ଟଙ୍କା ଆଣି ଦେବାକୁ କହିଥିଲେ। ସେ କହିଲେ, ଗ୍ରୁପ୍ ସି ଆପଣ ଚାକିରି ପାଇବେ, କିନ୍ତୁ 11 ଲକ୍ଷ ଟଙ୍କା ଲାଗିବ। ପ୍ରଭା ଏଇଟା କହିଥିଲେ ଆଉ ତାଙ୍କଠୁ ପ୍ରଥମେ 2.5 ଲକ୍ଷ ଟଙ୍କା ଆଣି ଦେବାକୁ କହିଥିଲେ। ପ୍ରଥମେ କହିଥିଲେ 2.5 ଲକ୍ଷ ଟଙ୍କା ଦିଅ, ତାପରେ ଆଉ ଗୁଡ଼ାକ ପଛେ ଦେବ। ପ୍ରଥମେ ମାନେ ଫାଷ୍ଟ କି 2.5 ଲକ୍ଷ ଦିଅ। ହିତେଶ ବ୍ରହ୍ମପୁର ଆସି ସାଇ କମ୍ପ୍ଲେକ୍ସ ନିକଟରେ ଅଭିଯୁକ୍ତ ତାଙ୍କୁ ଭେଟି ପ୍ରଥମ କିସ୍ତିରେ 2.5 ଲକ୍ଷ ଟଙ୍କା ଦେଇଥିଲେ। ପରେ ଆଉ ଦୁଇଥର ଅନଲାଇନ୍ ମାଧ୍ୟମରେ 2.5 ଲକ୍ଷ ଟଙ୍କା ଲେଖାଏଁ ପଠାଇଥିଲେ। ଆଉ ଦୁଇଥର ପୁଣି 2.5 ଲକ୍ଷ 2.5 ଲକ୍ଷ ପଠାଇଥିଲେ। ହିତେଶ ସେହିଭଳି ଭାବେ ବିଭିନ୍ନ କିସ୍ତିରେ ମୋଟ 7.5 ଲକ୍ଷ ଟଙ୍କା ଦେଇସାରିଥିଲେ। ଏହାପରେ ସେ ଜାଲ ଅଫର୍ ଲେଟର୍, ଆଇଡି କାର୍ଡ଼, ନିଯୁକ୍ତି ପତ୍ର ଓ ଆଟେଣ୍ଡାନ୍ସ କାର୍ଡ଼ ଆଦି ଦେଇ ଅଭିଯୁକ୍ତ ପ୍ରଭା ଅବଶିଷ୍ଟ 3.5 ଲକ୍ଷ ଟଙ୍କା ମାଗିଥିଲେ। ଏଇଟା ସବୁ ଦେଲେ, ତାପରେ ପୁଣି ଆଉ 3 ଲକ୍ଷ ମାଗିଥିଲେ। ଯାହା କହିଥିଲେ 11 ଲକ୍ଷ ଲାଗିବ ବୋଲି, ସେ ଆଉ 3 ଲକ୍ଷ ମାଗିଥିଲେ। 7.5 ଲକ୍ଷ ପାଇସାରିଲା ପରେ ପୁଣି 3 ଲକ୍ଷ ମାଗିଥିଲେ। 11 ଲକ୍ଷ ତାଙ୍କର ଚୁକ୍ତି ଥିଲା। ତେବେ ହିତେଶ ଠକାମିର ଶିକାର ହୋଇଥିବା ଜାଣିବା ପରେ ବ୍ରହ୍ମପୁର ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ପ୍ରଭାକୁ ଗିରଫ କରିଛି। ତାହେଲେ ଯିଏ ପ୍ରଭା, ଯିଏକି ଅଭିଯୁକ୍ତ ରହିଛନ୍ତି, ଯିଏକି ଠକେଇ କରିଛନ୍ତି, ସେ 7.5 ଲକ୍ଷ ଟଙ୍କା ଠକେଇ କରିସାରିଥିଲେ, ଆହୁରି 3 ଲକ୍ଷ ସେ ମାଗୁଥିଲେ। ତାହେଲେ ଇଏ ଥିଲା ଡିଟେଲ୍ସ ଯେ ରେଳବାଇ ଚାକିରି କେବଳ ନୁହେଁ, ଓଡ଼ିଶାର ଯେକୌଣସି ଚାକିରି କିମ୍ବା କେନ୍ଦ୍ର ସରକାର ଚାକିରିରେ ଆପଣଙ୍କୁ ଯଦି ଅଫର୍ ଦିଆଯାଏ ଯେ ଆପଣଙ୍କୁ ଏତିକି ଟଙ୍କା ଦିଅନ୍ତୁ, ଆପଣ ଚାକିରି ଆପଣଙ୍କର ହେଇଯିବ, ତାହେଲେ ଆପଣ ତାକୁ ସେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ବିଶ୍ୱାସ ନ କରି ଆପଣମାନେ କେହି ଟଙ୍କାଟେ ସୁଦ୍ଧା ଦିଅନ୍ତୁ ନାହିଁ, ନହେଲେ ଏମିତି ଠକାମିର ଶିକାର ହୋଇପାରନ୍ତି। ତାହେଲେ ଆପଣମାନେ ଜାଣିପାରିଲେ ଯେ ରେଳବାଇ ବିଭାଗରେ ଚାକିରି କରିଦେବା ପାଇଁ କେମିତି 7 ଲକ୍ଷ ପାଞ୍ଚ 7.5 ଲକ୍ଷ ଟଙ୍କା ଠକେଇ କରିକି ଜଣେ ଯୁବତୀ ନେଇଯାଇଥିଲେ। ତାହେଲେ ଏମିତି ଇନଫର୍ମେସନ୍ ଥିଲା। ଏମିତି ନୂଆ ନୂଆ ଚାକିରି ସମ୍ବନ୍ଧିତ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତାହେଲେ ରହୁଛି, ଧନ୍ୟବାଦ।